ନମସ୍କାର ଶ୍ରୋତାବନ୍ଧୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କୃଷି ସଂସାର କାର୍ଯ୍ୟକ୍ରମ ଶ୍ରୋତାବନ୍ଧୁ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷର ଅଷ୍ଟମୀ ତିଥି ଏହି ଦିନଟିକୁ ଗୋଷ୍ଠାଷ୍ଟମୀ ଭାବରେ ପାଳନ କରାଯାଇଥାଏ ଆମ ସଂସ୍କୃତିରେ ଗୋଷ୍ଠାଷ୍ଟମୀର ଅନେକ ମହତ୍ତ୍ୱ ରହିଛି ଏହି ଗୋଷ୍ଠାଷ୍ଟମୀରେ ଗାଈ ଗୋଠରେ ଗୋରୁମାନଙ୍କୁ ପୂଜା କରାଯାଇଥାଏ ଗୋସମ୍ପଦର ସୁରକ୍ଷା ଦିଗରେ ଆଜି ଦିନରେ ଖୁବ୍ ଗୁରୁତ୍ୱ ରହିଛି ବିଶ୍ୱାସ ରହିଛି ଗୋମାତାଙ୍କର ସେବା କଲେ ଅନନ୍ତ ପୁଣ୍ୟ ଫଳ ମିଳିଥାଏ ତେବେ ଏହି ଗୋଷ୍ଠାଷ୍ଟମୀର ତାତ୍ପର୍ଯ୍ୟ ସମ୍ପର୍କରେ ଅଧିକ ବୁଝାଇ କହୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ତଥା ସଂସ୍କୃତି ଗବେଷକ ଚକ୍ରଧର ଦାସ ଆଜି ଗୋପୂଜନର ପର୍ବ ଗୋଷ୍ଠାଷ୍ଟମୀ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସମଗ୍ର ଭାରତବର୍ଷରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ ଅନାଦି କାଳରୁ ଏହି ପର୍ବ ପାଳିତ ହୋଇ ଚାଲିଛି ବୈଦିକ କାଳରୁ ମାନବ ଜାତି ଗୋମାତାର ସେବା କରିଆସୁଛି ବେଦର ଗୋସୁକ୍ତ ଗୋଷ୍ଠସୁକ୍ତ ଗୋଜାତିର ମହିମା ଗାନରେ ମୁଖରିତ ବେଦମୁକ୍ତ କଣ୍ଠରେ ଗୋମାତାର ମହିମା ଗାନ କରି କହେ ମାତା ରୁଦ୍ରାଣାଙ୍ଗ ଦୁହିତା ବସୁନାଙ୍ଗ ଶୋଷା ଦୀତା ନାମ ଅମୃତ ନାଭି ଗୋମାତା ରୁଦ୍ରଙ୍କର ମାତା ବସୁମାନଙ୍କର କନ୍ୟା ଅଦିତି ପୁତ୍ରଙ୍କ ଭଉଣୀ ଘୃତ ରୂପକ ଅମୃତର ଖଣି ମାନବ ଜାତି ପାଇଁ ଗୋମାତା ସର୍ବଶ୍ରେଷ୍ଠ ଉପହାର ପ୍ରାଣୀ ଜଗତରେ ସମସ୍ତଙ୍କଠାରୁ ଅଧିକ ପବିତ୍ର ଏବଂ ପରୋପକାରିଣୀ ଯଦି କେହି ଥାଏ ସେ ହେଉଛି ଗୋମାତା ଯାହାର ମଳ ମୂତ୍ର ଏବଂ କ୍ଷୀର ଦେବପୂଜନ ଯଜ୍ଞ ବିବାହ ବ୍ରତ ପାପ ନିବାରଣ ଭୂମି ସଂସ୍କାର ଏସବୁ ଆଦିରେ ବ୍ୟବହୃତ ହୋଇଥାଏ ଆମ ମୁନିଋଷିମାନେ ଗଭୀର ଚିନ୍ତା କରି କହିଛନ୍ତି ଗୋମାତା ବିଶ୍ୱର ମାତା ଅଟେ ସେ ଆମ ଧର୍ମ ସଂସ୍କୃତିର ମୂଳାଧାର ସେ ଗୀତା ଗଙ୍ଗା ଗାୟତ୍ରୀ ଏବଂ ଗୋବିନ୍ଦଙ୍କ ପରି ପରମ ପୂଜନୀୟ ଆଦି ଗୋମାତାଙ୍କ ଆବିର୍ଭାବ ଗୋଲୋକରେ ହୋଇଥିଲା ଯାହାଙ୍କ କ୍ଷୀରରେ କ୍ଷୀରସାଗରର ସୃଷ୍ଟି କ୍ଷୀରସାଗରରେ ଭଗବାନ ବିଷ୍ଣୁ ଅଧିସୟନ କରନ୍ତି ଭଗବାନ ଶ୍ରୀକୃଷ୍ଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ସୁରଭିଙ୍କୁ ପୂଜା କରିଥିଲେ ପୃଥିବୀରେ ଯେତେବେଳେ ଧର୍ମ ସଙ୍କଟ ଦେଖାଦିଏ ନାନା ଅପରାଧ ଘଟେ ସାଧୁ ସନ୍ଥ ତ୍ରାହି ତ୍ରାହି ଡାକନ୍ତି ସେତେବେଳେ ଧର୍ମର ରକ୍ଷା ପାଇଁ ପୃଥିବୀ ମାତା ଗୋମାତା ରୂପରେ ବେଦାତାଙ୍କୁ ପ୍ରାର୍ଥନା କରେ ଭଗବାନ ଅବତାର ଗ୍ରହଣ କରନ୍ତି ବେଦ ରାମାୟଣ ମହାଭାରତ ଗୋମହିମା ଗାନରେ ମୁଖରିତ ବୈଦିକ ଯୁଗରୁ ଆମ ଧର୍ମ ସଂସ୍କୃତି ଏବଂ ପରମ୍ପରା ଗୋପୂଜନ ପର୍ବର ଗୋଷ୍ଠାଷ୍ଟମୀର ବହୁ କାଳରୁ ପାଳନ କରି ଆସୁଅଛି ପୁରାଣ କହେ ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ଶିବ ପ୍ରକୀର୍ତ୍ତି ତ ଦେହେ ଚ ସର୍ବଦେବାନ ବାସ ରେ ବନ ସଂଶୟ ଗୋମାତାର ପୃଷ୍ଠ ଦେଶରେ ବ୍ରହ୍ମା ଗଳାରେ ବିଷ୍ଣୁ ମୁଖରେ ରୁଦ୍ର ଏବଂ ଉଭୟ ପାର୍ଶ୍ଵରେ ସମସ୍ତ ଦେବତା ବାସ କରନ୍ତି ଗୋମୟେ ବସତେ ଲକ୍ଷ୍ମୀ ମୂତ୍ର ମଧ୍ୟ ଗଙ୍ଗାଦ୍ୟା ସରିତା ସର୍ବା ଗୋବରରେ ଲକ୍ଷ୍ମୀ ବାସ କରନ୍ତି ଗୋମୂତ୍ରରେ ଗଙ୍ଗାଦି ନଦୀମାନଙ୍କର ବାସ ଅଟେ ଆମ ଧର୍ମ ଓ ସଂସ୍କୃତିର ମାନ୍ୟତା ଅନୁସାରେ ଗୋମାତା ଦେହରେ ତେତିଶ କୋଟି ଦେବତା ବିଦ୍ୟମାନ ସେଥିପାଇଁ ଗୋ ଦର୍ଶନ ଗୋପରିକ୍ରମା ଗୋପୂଜନ ଗୋସ୍ମରଣ ଏବଂ ଗୋସେବା ଦ୍ୱାରା ସମସ୍ତ ପାପତାପ ନଷ୍ଟ ହୋଇଥାଏ ଗାଈ ରହୁଥିବା ଭୂମି ଅତ୍ୟନ୍ତ ପବିତ୍ର ତୀର୍ଥସ୍ଥାନ ଅଟେ ସେ ଭୂମିରେ ମନ୍ତ୍ର ଜପ କଲେ ସିଝି ମିଳେ ସେଠାରେ ମୃତ୍ୟୁ ହେଲେ ସ୍ୱର୍ଗପ୍ରାପ୍ତି ହୁଏ ଗୋମାତାକୁ ପରିକ୍ରମା କଲେ ଧନ ପ୍ରାପ୍ତି ହୁଏ ଗ୍ରହପୀଡ଼ା ନଷ୍ଟ ହୁଏ ଏବଂ ଅଭିଳାଷ ମଧ୍ୟ ପୂର୍ଣ୍ଣ ହୋଇଥାଏ ରାମାୟଣ ଅନୁସାରେ ଇଚ୍ଛାକୁ ବଂଶର ରାଜା ଦିଲ୍ଲୀପ ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି ନିମନ୍ତେ ସେ ଷସ୍ତ୍ରୀଙ୍କ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଗଲେ ନିଜର ଅଭୀଷ୍ଟ ଜଣାଇଲେ ମହର୍ଷି ବଶିଷ୍ଠଙ୍କ ପରାମର୍ଶ ଅନୁସାରେ ରାଜା ଦିଲ୍ଲୀପ ଆଶ୍ରମରେ ଗୋମାତା ନନ୍ଦିନୀର ସେବା କରି ତେଜସ୍ୱୀ ପୁତ୍ର ରଘୁଙ୍କୁ ଲାଭ କରିଥିଲେ ଭଗବାନ ଶ୍ରୀରାମଚନ୍ଦ୍ର ସେହି ବଂଶର ରାଜା ଥିଲେ ଗୋପୂଜନର ପର୍ବ ଗୋଷ୍ଠାଷ୍ଟମୀର ଆରମ୍ଭ ଦ୍ୱାପର ଯୁଗରୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହୋଇଥାଏ ଗୋପପୁରରେ ଗୋପ ଗୋପୀ ଗୋପାଳୁନି ଗୋବିନ୍ଦ ଗୋବର୍ଦ୍ଧନ ଏବଂ ଗୋମାତାଙ୍କୁ ନେଇ ସେଠାରେ ଗଢ଼ି ଉଠିଥିଲା ଏକ ଶକ୍ତିଶାଳୀ ଗୋପ ସଂସ୍କୃତି ଯାହାର ଅଗ୍ରତ୍ୱ ଥିଲେ ଭଗବାନ ଶ୍ରୀକୃଷ୍ଣ ଗୋଜାତିର ସୁରକ୍ଷା ଥିଲା ଯାହାଙ୍କର ଧର୍ମ ଯେଉଁ ଗ୍ରାମାଞ୍ଚଳରେ ଆମର କୃଷକ ଭାଇ ଭଉଣୀମାନେ ବସବାସ କରୁଛନ୍ତି ସେମାନେ ଯଦି ଗୋ ସମ୍ପଦର ସୁରକ୍ଷା କରିବେ ତାହେଲେ ତାଙ୍କ ଚାଷ କାର୍ଯ୍ୟ ଆହୁରି ବଢ଼ି ଚାଲିବ ଆପଣ ଠିକ କଥାଟି କହିଛନ୍ତି କାରଣ ଗୋସମ୍ପଦକୁ ଛାଡ଼ି କୃଷିକାର୍ଯ୍ୟ କେବେ ହେଲେ ଆଗେଇ ପାରିନାହିଁ କି ପାରିବ ନାହିଁ ଚାଷ କାର୍ଯ୍ୟ ପାଇଁ ଆମ ଦେଶରେ କୃଷକ ଭାଇମାନେ ଗୋପାଳନ ଉପରେ ନିର୍ଭର ସେଇଥିପାଇଁ କରିଥାନ୍ତି ସବୁ ସ୍ଥାନକୁ ତ ଟ୍ରାକ୍ଟର ଯାଇପାରିବ ନାହିଁ ଟ୍ରାକ୍ଟରରେ ବହୁତ ପଇସା ଖର୍ଚ୍ଚ ସମସ୍ତଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ ଯେ ଟ୍ରାକ୍ଟର ଦ୍ୱାରା ଚାଷ କରିବେ ତେଣୁ ବଳଦ ଚାଷ ହିଁ ସମସ୍ତଙ୍କ ପାଇଁ ସୁବିଧାଜନକ ଗୋପାଳନର ଅର୍ଥ ନୁହେଁ କେବଳ କ୍ଷୀର ବିକି ଅର୍ଥ ଉପାର୍ଜନ କରିବା ଗୋମାତାର ଗୋବର ଲକ୍ଷ୍ମୀଙ୍କ ବାସସ୍ଥାନ ଅର୍ଥାତ୍ ଅର୍ଥ ଉପାର୍ଜନ ଏବଂ ଶକ୍ତି ଉତ୍ପାଦନର କେନ୍ଦ୍ରବିନ୍ଦୁ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ଆମ ଦେଶରେ ରହନ୍ତି ଗୋବର ଘଷିକୁ ଜାଳେଣୀ ରୂପେ ବ୍ୟବହାର କରିଥାନ୍ତି ଏବେ ଗୋବର ଗ୍ୟାସ୍ ପ୍ଲାଣ୍ଟ କଥା ଚିନ୍ତା କରନ୍ତୁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଦ୍ଵାରା ରୋଷେଇ ହୋଇପାରୁଛି ପଙ୍ଖା ଘୁରୁଛି ବିଜୁଳି ବତୀ ଜଳୁଛି ନଳପୂଅରୁ ପାଣି ମଧ୍ୟ ଉଠାଯାଇପାରୁଛି ଏପରି ଅନେକ କିଛି ଗୋବରର ଜୈବିକ ସାର ପ୍ରସ୍ତୁତ ହୋଇ କୃଷି କ୍ଷେତ୍ରରେ ଲାଗୁଛି ଏଥିପାଇଁ ଆମ ରାଜ୍ୟର ସଚେତନଶୀଳ କେତେକ କୃଷକ ଭାଇ ଗୋବର ଖତ ଦ୍ଵାରା ଚାଷ କରିବା ଆରମ୍ଭ କରିଦେଲେଣି ଏହା ନିରାପଦ ସ୍ୱାସ୍ଥ୍ୟପ୍ରଦ ସ୍ୱଳ୍ପ ଖର୍ଚ୍ଚ ଗୋମାତା ସମସ୍ତଙ୍କୁ ସୁରକ୍ଷା ଦେଇଥିବାରୁ ତା'ର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ ସରକାର ଗୋପାଳନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଗୋଶାଳା ମାନଙ୍କରେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ଗୋଜାତିର ପୂଜନ ସେବା ଓ ସମ୍ବର୍ଦ୍ଧନା ଆଜିର ଏଇ ଗୋଷ୍ଠାଷ୍ଟମୀ ପର୍ବର ମୁଖ୍ୟ ଅଭିପ୍ରାୟ ପଣ୍ଡିତ ମହାଶୟ ଆପଣ ସୁନ୍ଦର ଭାବରେ ଗୋଷ୍ଠାଷ୍ଟମୀର ତାତ୍ପର୍ଯ୍ୟ ବିଷୟରେ ଶ୍ରୋତା ଭାଇ ଭଉଣୀମାନଙ୍କୁ ବୁଝେଇ ସୁଝେଇ କହିଦେଲେ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର ନମସ୍କାର ଶ୍ରୋତାବନ୍ଧୁ ଏ ଥିଲା ଆମ ସଂସ୍କୃତିର କଥା ଏବଂ ଆମ ପରମ୍ପରାର କଥା ଏବେ ଆସନ୍ତୁ ଶୁଣିବା ଏକ ଭଜନ ଡାକି ଡାକି ହେ ଚକା ଶୁଣିବାକୁ ଦୁଃଖ ମୋର କାନ ତ କଲପଥର ଶକ୍ତି ନାହିଁ ତୁମର ତାରିବାକୁ ଦୁଃଖୀ ହେଲି ডাকি ডাকি হে চি মরি লোক দেখি ছুই কহ দুখ হরি ছকাহারি প্রভু হরি ছকাহারি সত মু কহুছি বলি দেবী কোটি সাক্ষী হে চকাখি মিছে সিনামলি ডাকি ডাকি হে রাধা কুঝুরাই তুমি মারিছ কি নাহি মারিছ কি নাহি পরে যে তোমার କାନ୍ଦି ମ ସେହି ପ୍ରଭୁ କାନ୍ଦି ମୋରି ସେହି ବଖାଣି ବସିଲେ ତୁମ ଗୁଣ ସରିବ କି ହେଲି ଡାକି ଡାକିହେ ଚକା ଶ୍ରୋତା ବନ୍ଧୁ ଭଜନ ତ ଶୁଣିଲେ ନିଶ୍ଚୟ ଭଲ ଲାଗିଥିବ ମନ କର୍ଣ୍ଣ ପବିତ୍ର ହୋଇଥିବ ଶ୍ରୋତାବନ୍ଧୁ କଥାରେ ଅଛି ଶରୀର ରୋଗ ମନ୍ଦିରମ୍ ଶରୀର ଅଛି ତ ରୋଗ ଅଛି ତେବେ ଏହି ରୋଗର ଚିକିତ୍ସା ପାଇଁ ଦିନ ଥିଲା ଲୋକେ ଖୁବ୍ ହନ୍ତସନ୍ତ ହେଉଥିଲେ ଲୋକଙ୍କ ପାଖରେ ଉନ୍ନତ ଚିକିତ୍ସା ଉପଲବ୍ଧ ନଥିଲା ଉନ୍ନତ ଚିକିତ୍ସା ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଏହି ଯୋଜନା ମାଧ୍ୟମରେ দেশের বিভিন্ন স্থানের অখিড় ভারতীয় আয়ুর্িজ্ঞান সংস্থান বা এমস ভি উন্নত চিকিৎসা সুবিধা প্রতিষ্ঠান মান খোলা খোলেন অল্প খরচের নিজ রাজ্যের এমস ভি উন্নত চিকিৎসা সুবিধা প্রতিষ্ঠান মানকরে চিকিৎসিত হয়ে পুঁচার স্বাস্থ্যসেবা ক্ষেত্রে কেন্দ্র সরকার ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଏକ ଅଭିନବ ପ୍ରୟାସ ନିଶ୍ଚୟ ଶ୍ରୋତାବନ୍ଧୁ ଏହି ବୈଠକ ଘରେ ସ୍ୱାସ୍ଥ୍ୟକୁ ନେଇ ସବୁବେଳେ କଥା ହେଉଛେ କେମିତି ଆମେ ସୁସ୍ଥ ରହିବା ସୁସ୍ଥ ରହିବାକୁ ହେଲେ ଆମକୁ ପୋଷଣଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ ସେହି ପୋଷଣ ଯୁକ୍ତ ଖାଦ୍ୟ ଭିତରେ ଫଳ ପନିପରିବା ମାଛ ମାଂସ କ୍ଷୀର ଏବଂ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟ ଏହାକୁ ଖାଇବା ଦ୍ଵାରା আমি মানে সুস্থ নিরোগ জীবন বিতাই এই পুদ্র শস্য জাতীয় খাদ্য যেপর মাদ কাঙ্গু জা চিহ্ন এসব খাদ্য বর্তমান বজারের বহু পরিমাণ উপলব্ধ হলি যেপরি মান্ডিয়া বিস্কুট, কেক মান্ডিয়া ছতুয়া মান্ডিয়া লডু, এবং মাটিয় কুরকুরে বজারের মিলুছি তেনু শ্রোতা বন্ধু এই ক্ষুদ্র শস্য জাতীয় খাদ্য খাইবারা আমহর রোগ প্রতিরোধ শক্তি বৃদ্ধি পাই এবং আমি নিরোগ আজর কার্যক্রমে। এই ক্ষুদ্র শস্য জাতীয় খাদ্য আলোচনা আলোচনার বিষয় হচ্ছে আজ দিনের ক্ষুদ্র শস্য জাতীয় খাদ্যর চাহিদা মহাশয়া হেঁচ পদ্মলয়া মহান্তস্ত শুণবা আলোচনা ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶକ୍ତିମୟୀ ଫେଡେରେସନର ସମ୍ପାଦିକା ଶ୍ରୀମତୀ ପଦ୍ମାଳୟା ମହାନ୍ତି ଆସନ୍ତୁ ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛୁ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ ନମସ୍କାର ନମସ୍କାର ମ୍ୟାଡ଼ାମ ଆଜି ଆମର ଯେଉଁ ବିଷୟ ରହିଛି ଆଜିର ଦିନରେ କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟର ଚାହିଦା ଏ ବିଷୟରେ ତ କଥା ହେବା ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବୁ କ୍ଷୁଦ୍ର ଶସ୍ୟ କହିଲେ ଆମେ କ'ଣ କ'ଣ ବୁଝିବା ବା କେଉଁ କେଉଁ ଶସ୍ୟକୁ ବୁଝାଉଛି ସେ ବିଷୟରେ ଟିକେ ପରାମର୍ଶ ଦିଅନ୍ତୁ କ୍ଷୁଦ୍ର ଶସ୍ୟ କହିଲେ ଆମେ ମାଣ୍ଡିଆ ଜାତୀୟ ନଅ ପ୍ରକାର ଶସ୍ୟକୁ ବୁଝାଉଛି ଯଥା ମାଣ୍ଡିଆ ଶୁଆଁ କାଙ୍ଗୁ କୋଦ ଜହ୍ନା ବାଜେରା ବ୍ରାଉନ ଟପ୍ ବାନିୟଡ଼ ପ୍ରସ ବ୍ରାଉନ ଟପ୍ ଆଉ ବାନିୟଡ଼ ଏ ଦୁଇଟା ଓଡ଼ିଶା ଭିତରେ ଚାଷ ହୁଏ ନା ଏଇଟା ଆମ ଓଡ଼ିଶା ବାହାରେ ଚାଷ ହୁଏ ଏଇ ଯେଉଁ ସରକାରଙ୍କ ମିଲେଟ୍ ମିଶନ ଯୋଗୁଁ ମହିଳାଙ୍କର କ'ଣ ସବୁ ବିକାଶ ହେଇଛି ସେ ବିଷୟଟି କୁହନ୍ତୁ আমাৰ মিছন শক্তি মা মানে মিলেট মিছন জৰিয়তে এই মাণ্ডিয়া জাতীয়ৰ বিভিন্ন প্ৰকাৰ খাদ্যৰ ট্ৰেইনিং নেকি উপকৃত হৈ এমি খালীটো আমি জানো নত্য়ে প্ৰকাৰ গে নে মই আপোনাক কৈলি আকৌ কেমি ব্যৱহাৰ কৰা যায় সেইটাৰ উপৰি কোনো অভিজ্ঞতা থাকে মা মানৰ তাক কিন্তু বিভিন্ন ট্ৰেইনিং দিয়া হ'ল কেমি মিক্স তিয়াৰী হ'ব মাণ্ডাৰ জাতীয় শস্য উপেৰে কেতিকট তিয়াৰী হ'ব ব্ৰেড সবুজে কমিটি আমার মিলে খাদ্য রব তু সে ট্রেনিং নেই আমার রাজ্য ভিতরে রাজ্য বাহারে যথা মু প্যারিস যাইি এবার দুবাই যাচ্ছি দিল্লি সবু সবুজ আমি স্ট নেছু এবং এপ্রাই আমি প্রশংসা সাউন্ড কি ওড়িশার আনিছি মাদ কাঙ্গুজ বাজরা জহনা এইসব যে কহিল সে খাদ্য প্রস্তুত হোচি কমিটি কখন সে করতে সে বিষয়েটি কত মা সাধারণত আগুর আপনার জিনিস গরিব খাদ্য খেয়ে মুি আম জেজেয় ফারি যেত ছোট লে চলি পিঠা করুলে আউ যাউ করলে তো রাত্রে যাউ করে সকাল দইরে খাওলে কিন্তু আমি তাহলে এবারে বিভিন্ন প্রকার বিস্কুট ফ্লেভর দিয়ে করছু মাের জিরা কলা জিরা মিল্কি কাজু আলমন্ড চে জুয়ানি एमिराशी प्रकार फ्लेभर दि विस्कुट तयारी गर्छु जाँदा बहुत भन्नु चाहिदा अनि जन्मदिन मैले केक तिरि मिक्सचर आरिसापिठा गरी पिठा, पिठा निमकी मुड़की चाउमिन एमी विभिन्न प्रकार भेराइटी सिखलुति मोजगार पन्थ्यो स्वलम्बी हुन्छु यही सबै जिस तियरी जो मैले चास गर् चासी भाइ पाँच सिस आनिज पाखेर पहचाइ तिस तिरि बाह्रको नै जाप के आउन प्रोत्साहन दोस्रो आमु मट मिसन जरियरे राज्य सरकार विभिन्न प्रकार ट्रेनिङ दिोत्साहन देउछन् आउँ सबै साङ्गी बा सबै जिल्ला म खालि भुवनेश्वरभित्र म भुवन भित्र प्रथमेम नभेम्बर पाँच तारिखेर आमु गए कृषि भवन आउटलेट दि भुवन प्रायः प्रति ब्लक आउटलेट प्रति जिल्ल क्याफे सबु म खाद्यमि प्रत्येक जे प्रत्ये पञ्चाती गरार् प्रचार प्रसार बृद्धि आमर मलेट मिसन जरियर राज्य सरकार कर्कमको तरान्वित तो गर्छ म्याडम कुद्र शस्यो चाहिँ चासीको कम सब उप सरकार जो प्रश्न दे या प्रत्येक ठाइर एम जुन आम समे जिन्स खाइवा त प्रचार प्रसार वृद्धि होला चासपै दरक ଚାଷୀ ଯେଉଁ ବିଲ ପଡ଼ିଆ ପଡ଼ୁଥିଲା ପୂର୍ବରୁ ଆଦିମା ଯୁଗରେ ଚାଷ ହେଉଥିଲା आम जेजेबा खाऊ कि मझे गरेब खाद्य लोक खाले नै चाहिँ कमिगला ए वैज्ञानिक पद्धति विभिन्न प्रकार त टेस्टिङ कलापे रोग स्वास्थ्य प्रति स्वास्थ्यप्रति सब तार फाइबर आइरन प्रोटीन प्रोटिन जहाँकिरहे चेकिङ पर समस्त सतर्क रहे स्वास्थ्य केमिति आमे सुषम खाद्य खाइब खा सुस्थ रहे जनता मैदान दुई दुईदिन नभेम्बर न तारिख दस तारिख दुईदिन प्रोग्राम সবু জিলু ৰাজ্যু আছে মিল এতিয়া ভিড যে যাই পাৰিব নেকি অণনিশ্বাসী নাগিব কাই আগ্ৰহ ক' মিলি আমি কেমি নবু খাইব তুমি এই যেতিয়া লোক খাইবে তেতিয়া আমাৰ জিছ আৱশকতা আৱশ্যক যোগী মানে চাছ কলে চাছী মানে উপকৃত হলে কিন্তু আশ্যন কৰিবলৈ আমাক পিছে চাছী ভাই মানে উপকৃত হলে যে কেমি চ ভাল ভাৱে চাছ কৰা হ'ব जे त कि केमिकल दिनु सार दिनु खत जैविक पदा चास ओछ तेणुस स्वास्थ्यप बहुत भयो त समे चाहन्छ केही बेस जातीय खाद्य खाप आम सरकार भाइ मोत्साहन प्रोत्साहन राशि जो कि प्रत्येक जगा त प्रति घर त मा अनि त ग्रुप रहिले গোটেই গোটেই গ্ৰুপ কোন আমাৰ চৰকাৰ পাঁচ লক্ষেখা ঋণ দিয়ে শুদ্ধ ছাড়ে তেণু আউ চাছ কৰিব অসুবিধা হ'নে কি মা মা যি মানে ব্যৱসায় কৰোঁ সেই কিছু অসুবিধা হ'ব নাই কাইনা সেনে ব্যৱসায় বেংক লোন আনি পাৰিলে চাছ কৰিব লোনপাৰিলে তে চাছ ভাল ভাৱেৰে হৈ পাৰিছে বিভিন্ন প্ৰকাৰ মেচিন যন্ত্ৰপাতি যোগাই দিয়ে ধৰক আমি প্ৰ'চেচিং ইউনিটি কলো আমি গোটেই ভূৱন দি আমি জিনিছ ধৰ নি আচিলো এই চোপা ছু আমু মেচিন বিলি যাব ম্যাডাম আপনার যে কথা কহলে আপনার চোপা ছড়া মেসিনবি দিয়ে যাচ্ছি আজ যেত আমার ক্ষুদ্রশস্য চাষ করা যা চাষী প্রোৎসাণন দিয়া হাউি চাষ করবা তাহন যোগাযোগ এইসব ভিতরে আম হব আমাষ কে আগেছি ବହୁତ ପରିମାଣ ଚାଷ ଆଗେଇଛି ଆମର ଏଇ ଯେଉଁ ଜନତା ମଇଦାନ ଯେଉଁ ସମ୍ମିଳନୀ ହେଉଥିଲା ସେଥିରେ ଆମେ ଯାହା ଦେଖିଲୁ ଆଉ କାହାର ଜମି ପଡ଼ିଆ ପଡ଼ିନି ସମସ୍ତେ ପୁରା ଚାଷରେ ପୁରା ଲାଗିଛନ୍ତି ପୁରା ଯାହାଠୁ ଶୁଣିବ କେମିତି ସେମାନେ ଚାଷ କରୁଛନ୍ତି ସେ ବି ଆମକୁ କହିଲେ ବିହନ କେମିତି ରଖିପାରୁଛନ୍ତି ସୁରକ୍ଷିତ ଭାବରେ

নভেম্বৰ নশ তাৰিখ দুই দিন ধৰি পুষ্টিশস্যনতা মানে আয়োজিত হৈ গোষ্ঠীৰ মহিলা মানে জাতীয় খাদ্যৰ প্ৰক্ৰিয়া বিভিন্ন প্ৰকাৰ খাদ্য বিপুৰা খালি নহয় মেডামুপ চাওমিন বিভিন্ন প্ৰকাৰ ଏହି କ୍ଷୁଦ୍ର ଶସ୍ୟ କେତେ ପ୍ରକାର ସେଥିରୁ କ'ଣ କ'ଣ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି ସେ ବିଷୟରେ ଟିକିଏ ପରାମର୍ଶ ଦିଅନ୍ତୁ ଆମ ଶ୍ରୋତା ଭାଇ ଭଉଣୀମାନେ ଶୁଣିବେ ଆମର ଯେଉଁ କ୍ଷୁଦ୍ରଶସ୍ୟ ନପ୍ରକାର ଆମେ ଯଦି ପ୍ରଥମେ ମାଣ୍ଡିଆକୁ ଯିବା ମାଣ୍ଡିଆକୁ ତ ସମସ୍ତେ ଭଲ ଭାବେ ଜାଣିଛନ୍ତି ଆଜ୍ଞା ଆମର ସାରା ରାଜ୍ୟରେ ମାଣ୍ଡିଆ ଚାଷ ଉପରେ ସମସ୍ତଙ୍କର ଅଭିଜ୍ଞତା ଅଛି ସେ ମାଣ୍ଡିଆରେ ମାଣ୍ଡିଆ ଚୁନାରେ ଯେଉଁ ଆମେ ତାକୁ ଖାଲି ଯାଉ କରୁଥିଲୁ ତା ଦେହରେ ତାକୁ ଯନ୍ତିକିରି ଆରିସା ପିଠା କରିପାରୁଛୁ କରଞ୍ଜି ପିଠା କରିପାରୁଛୁ ପୋଡ଼ପିଠା କରିପାରୁଛୁ ମାଲପୁଆ କରିପାରୁଛୁ ତା' ଭିତରେ ସେ ମାଣ୍ଡିଆ ଚୁନାକୁ ନେଇକରି ଆମେ ଖାଲି ବେସନ ଦେହରେ ଯେଉଁଟା ମିକ୍ସଚର୍ ତିଆରି ହେଉଥିଲା ତା' ଦେହରେ କିଛି ବେସନ ମିଶାଇଲେ ତାକୁ ମିକ୍ସଚର୍ ତିଆରି କରିପାରିଲୁ ନିମ୍କି ମୁଡ଼କି କରଞ୍ଜି পোডপিঠা মানে বহুত প্ৰকাৰ চাহিদা তাৰ সৈতে আেন ৰ জেৰা তাক অটা কৰি পাৰোঁ অটা কৰি ব্ৰয় কৰি পাৰু আমাৰ যি শুঁ কাঙু খেচেড়ি কৰি পাৰি কোদজলৰে ভাত ৰোষ কৰি পাৰি তাৰ খেচে মিক্স উপমাৰ বিভিন্ন প্ৰকাৰ ভেৰাইটোৱে যেমি আপোনাৰ অন্ন যে কোনো খাদ্য পাওঁ মাণ্ডিয়া আৰু পুষ্টিশস্য খাদ্যৰে সবু প্ৰকাৰ ভেৰাইটৰবি আমি ব্ৰয় কৰি পাৰোঁ মাতিয়া চা বী হ'ল ষ্টল লাগিছিল সবু প্ৰকাৰে প্ৰকাৰ পিঠা কেক সবুহি মানে জন্তা মৈদান মেডাম আপুৰু আপোনাৰ যি ক'লে আপোনাৰ পেৰিছ যাই তাৰ দুবাই বি এই আচ্ন বাইশ তাৰিখে যিবে যাই দিল্লী যাই হাইদ্ৰাবাদ যাই পহঁচিলা আপোনাৰ এই ক্ষুদ্ৰ শস্য জাতীয় খাদ্যৰ আমাৰ প্ৰক্ৰিয়াকৰণ কৰি কেক হ'ব বিস্কুট হ'ব ଲଡ଼ୁ ହଉ କି କରଞ୍ଜି ହେଉ ନେଲା ପରେ ସେମାନଙ୍କର ଆଉ ଆପଣଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ଭାବ ବିନିମୟ କେମିତି କ'ଣ ଲାଗୁଥିଲା ସେଇ ଅନୁଭୂତି ଟିକେ କୁହନ୍ତୁ

ଆମ ଯେଉଁ ରାଷ୍ଟ୍ରଦୂତ ସିଏ ମଧ୍ୟ ଆମକୁ ବହୁତ ସପୋର୍ଟିଂ କରିଛନ୍ତି ଆମ ରହିବା ଆଉ କେମିତି ଆମ ସବୁ ପ୍ରଡ଼କ୍ଟ ଭଲ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଆମେ କେମିତି ଆଉ କିଛି ଶିଖିବୁ ଅଲଗା ଆସିଥିଲେ ଦେଶରୁ ତାଙ୍କର ସବୁ କେମିତି ପ୍ୟାକେଜିଂ ତାଙ୍କର କ୍ଵାଲିଟି ବିଭିନ୍ନ ଜିନିଷ ଆମେ କିଛି ଆଉ କିଛି ଆଣିକି ଆମେ ଏଠି କରିପାରିବୁ ବହୁତ ଜିନିଷ ଆମେ ଜାଣିଲୁ ଶିଖିଲୁ ଆଉ ମଧ୍ୟ ଆମର ମିଲେଟସର ପ୍ରଚାର ପ୍ରସାର କଲୁ ଆଉ ମାନେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଏଇ ମାଣ୍ଡିଆ ଜାତୀୟ ଖାଦ୍ୟ ପାଇଁ ଆଜି ଯାଇକି ଆମେ প্যারিসে পৌঁছবু এটা গোটে মানে ভালো লাগু লাগবে আউ গোটে কথা কুতো এই যে ক্ষুদ্র ক্ষুদ্রশস্যর চাহিদা ও উপকারিতা এবং তাহলে যে রোগর আমি মুক্তি পাইবা সে বিষয়ে টিকি কে যেহেতু আমি দুই হাজার একুশ মশার কৃষি ভবন গোটে আউটলেট পাছু কৃষি ভবন ভিতরে আমি সীমিত হয়ে রই পারি যেহেতু প্রথমে প্রথমে যে জিলা কু দরকার পড়ে আমি যোগাউ तासहित जो मैले कि सबै आस न ग्रेन सब विभिन्न प्रकार नसित आलोचना के न केम खाऊ खाइलापण उप मेहन् तत्येक भावे म शुस आम इन्सुलीन नु दुई टाइम चारिपेटिस रहेछ तिन मासे या रेगुलर खाउछु जन मत कहिले म सम्पूर्ण सुस्थ म आउँ डाइबेट ट्याबलेट खाउ इन्सुलिन নহ'লে মানে এইটাই মতে বহুত খুচি লাগিলে বিভিন্ন প্ৰকাৰ ৰোগ তাৰপৰা এই খাদ্য এতেে হালকা ফাইবৰযুক্ত খাদ্য যে এতে হালকা খাইলে দূৰ্বল লাগিব নে সুস্থ লাগিব কিন্তু হালকা লাগিব যেমি কি মানে খাই চাৰি মানে বসি পঢ়িব ইচ্ছা কিন্তু ক্লান্ত নাই দৌডিবা হ'ত যেতিয়া সেই খাদ্যটোৱে খাই দূৰ্বল লাগিব নাই পূৰা উপশম লাগুথিব নিজে খাইকি আৰ হ'ব কি তাৰ অল মান সৈতে আলোচনা কৰিছে আমাৰ डाइबेटिस भयो है पाउँछ ब्लड प्रेसर भयो पाउ भल पाउँछ आउँ हार्ट्र जोसब प्रोब्लेम रह हार्ट मैले जो, जो तेल मसला खाद्य हाट खाद्य नखाइ खाद्य खाइभर्थी सुस्थ रहन जरिया प्रचार प्रसार हुन्छ गए सु पदक्षेप आम जो सबै अटेजेन् पि जो मैले पाउँदै कथा मुक बधिर सिलाइ खाद्य बहुत भयो बाजेरा ब्राउन टु मान्य जो खाद्यटा डक्टर लेखुन्छ पिलाइ बहुत भयो ए खाद्यटा सबै रेगुलर जति से पिला भी सुस्थ हो पुष्टिकर फाइबर युक्त खाद्य दे। पिला मानको बे खाद्य बेसी भयो त लिख मिखुन्छ से त्यो बेसी खाद्य खान्छ अब आगामी जाँ से तसुन्छ डक्टर परमर्श आसुबि पचारु छु ए खाद्य नै कमि को कि त तपाईँले बहुत अभिज्ञता মেডাম আমাৰ এই যে মাণ্য়া চুঙা কোদ কাঙ ই দৰ দাম কেন্ত একৈশ মই যদি আমি আৰম্ভ কলোঁ তাক এতিয়া প্ৰচাৰ প্ৰচাৰ নাল ତିରିଶ ଟଙ୍କା ପଚିଶ ଟଙ୍କା ଭିତରେ ମେଣ୍ଡିଆ କିଲୋ ଥିଲା ବର୍ତ୍ତମାନ ପଚାଶ ଟଙ୍କାକୁ ବୃଦ୍ଧି ପାଇଯାଇଛି କାହିଁକିନା ଅମଳ କମ୍ ଥିବାରୁ ଏହି ବର୍ଷ ଯେଉଁ ଚାଷୀ ଭାଇମାନେ ଆସିଲେ କହିଲେ ଆମର କେଉଁ ଜମି ପଡ଼ିଆ ନାହିଁ ଆମେ ପୁରା ସବୁଯାକ ପୁରା ଏଇ କ୍ଷୁଦ୍ର ଶସ୍ୟକୁ ଚାଷ କରିଛୁ ଯେ ଯାହାଠୁ ଶୁଣିବ କହିଲେ ଆମ ପାଖରେ ପଇସା ଅର୍ଥର ଅଭାବ ନେଇ ବ୍ୟାଙ୍କ ଲୋନ୍ ପାଇପାରୁଛୁ ଆଉ ଜମି ଆମେ କେହି ପଡ଼ିଆ ଦେଖୁନୁ ମା'ମାନେ ବି ଲାଗିକରି ମିଶିକିରି ଦୀପ ଜମିରେ ଚାଷକୁ ଭଲ ଭାବରେ କରିପାରୁଛନ୍ତି ଯେ ତ ସମସ୍ତେ ଚାହିଁଲେ ନାଇଁ ଆର ଚାହିଦା ବଢ଼ିଲାଣି ଚାଷ ବୃଦ୍ଧି ହେବ ବର୍ତ୍ତମାନ ସଫିସିଏଣ୍ଟ ଜିନିଷ ଅଛି ଆମେ ଏପର୍ଯ୍ୟନ୍ତ ଅସୁବିଧାରେ କେବେ ପଡ଼ିନୁ ମିଳୁନି ବୋଲି କିନ୍ତୁ ଆହୁରି ଅଧିକ ଅଧିକ ମିଳିବ ମ୍ୟାଡ଼ାମ ଆପଣ ଶେଷରେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ କ'ଣ ପରାମର୍ଶ ଦେବେ ଏଇ କ୍ଷୁଦ୍ର ଶସ୍ୟ ଚାଷ କରିବା ପାଇଁ ଏତିକି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ରହିବ ଯେ ସମସ୍ତେ ଏଇ ଚାଷକୁ ଆପୁଡ଼େଇ ନିଅନ୍ତୁ ସମସ୍ତଙ୍କ ଥାଳିରେ ଏଇ କ୍ଷୁଦ୍ରଶସ୍ୟ ଖାଦ୍ୟ ପ୍ରତ୍ୟେକ ଦିନ ରହୁ ଆମେ ଯେମିତିକି ଅଙ୍ଗନବାଡ଼ିରେ ଯେଉଁ ପିଲାମାନଙ୍କୁ ଦିଆହେଉଛି ଖାଦ୍ୟ ସେଥିରେ କ୍ଷୁଦ୍ର ଶସ୍ୟ ରହୁ ଯେଉଁ ଗର୍ଭବତୀ ପ୍ରସ୍ତୁତି ମା' ମାନଙ୍କୁ ଦିଆଯାଉଛି ଖାଦ୍ୟ ସେଥିରେ ମଧ୍ୟ କ୍ଷୁଦ୍ରଶସ୍ୟ ରହୁ ମିଡ଼୍ ଡେ ମିଲ୍ରେ ଯେଉଁ ସ୍କୁଲ ହେଉ ସେଥିରେ ରହୁ ଆମେ ଘରେ প্ৰত্যেক দিনি আকৌ সকাাহনেৰে হওক কি প্ৰত্যেক খাদ্য যেতিয়া আমি আমাৰ ক্ষুদ্ৰ শস্যক আমাৰ থাই ৰখি পাৰিব পদ্ম মেডাম আপোনাৰ আমাৰ কাৰ্যক্ৰম কু আছিলে আমি আলোচনা কলে আজিৰ দিনত ক্ষুদ্ৰ শস্য জাতীয় খাদ্যৰ চাহিদা আম অনুষ্ঠান তৰফৰু আপোনাক অনেক অনেক ধন্যবাদ নমস্কাৰ নমস্কাৰ শ্রোতা বন্ধু আলোচনা তো শুনিলে মহাশয়া কেতে সুন্দর ভাবে আজির দিনের ক্ষুদ্র শস্য জাতীয় খাদ্যর চাহিদা বিষয়টি আমমানক বুঝাই কহিলে আমি মানে প্রত্যেক দিন যদি ক্ষুদ্র শস্য জাতীয় খাদ্য খাওয়া তাহলে নিরোগ রহবা মে মাটি মে দেশ প্রধানমন্ত্রী শ্রী নরেন্দ্র মোদী আহ্বান ক্রমে মাতৃভূমি প্রণাম এবং বীর মান বন্দনার অভিযান ଯାହାକୁ ଜନଭାଗିତା ପରିଣତ କରିଛି ଗୋଟିଏ ମହା ଅଭିଯାନରେ ଦେଶର ପ୍ରତ୍ୟେକ ବ୍ଲକ୍ ଏବଂ ଗ୍ରାମ ସ୍ତରରେ ଅମୃତ କଳସରେ ଘରୁ ଘରୁ ସଂଗ୍ରହ କରାଯାଇଛି ମାଟି ଓ ଚାଉଳ ଯାହା ଏବେ ପହଞ୍ଚିବ ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁଠି ଏହି କଳସରେ ନିର୍ମିତ ହେବ ଅମୃତ ମହୋତ୍ସବ ସ୍ମାରକ ଆସନ୍ତୁ ଏହି ସଫଳ ଅଭିଯାନକୁ କରିଦେବା ଐତିହାସିକ ଶ୍ରୋତାବନ୍ଧୁ ଏମିତି କଥା ହଉ ହଉ କେତେବେଳେ ଯେ ସମୟ ସରିଗଲା ଜଣାପଡ଼ିଲାନି ହେଲେ ଆମକୁ ତ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ହେବ ବିଦାୟ ନେବା ପୂର୍ବରୁ ଆସନ୍ତୁ ଶୁଣିବା ପାଣିପାଗ